ସାହାରପଡ଼ା ଗ୍ରାମରକ୍ଷୀଙ୍କ ମୃତଦେହ ନାଳରୁ ଉଦ୍ଧାର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦିଗପୋଷି ଗ୍ରାମ ପଞ୍ଚାୟତ ଦେଇ ପ୍ରବାହିତ ଯମୁନା ନାଳ ନିକଟ ପଠାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣଙ୍କ ହେଉଛନ୍ତି ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ଦୁଧିନାଳି ଗ୍ରାମର ଫକୀର ମୁଣ୍ଡାଙ୍କ ପୁଅ ନରେନ୍ଦ୍ର ମୁଣ୍ଡା। ସେ 3 ବର୍ଷ ପୂର୍ବେ ଦୁଧିନାଳି ଗ୍ରାମର ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ। ଏହା ଏକ ଅପମୃତ୍ୟୁ କି ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାରେ ସାହାରପଡ଼ା ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଉଗ୍ରେଶନ ପୃଷ୍ଟିଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।